ମୋତେ ଲାଗୁଛି ଯେ ନବୀନ ବାବୁ ରାହୁଲ ଗାନ୍ଧୀଙ୍କ ରାସ୍ତାରେ ଯାଉଛନ୍ତି। ରାହୁଲ ଗାନ୍ଧୀ ଯେମିତି ଦେଶରେ ଆଇନ ସାମାଜିକ ବିଦ୍ୱେଷ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ଦେଶରେ ସାମ୍ପ୍ରଦାୟିକ ପରିସ୍ଥିତି ବିଗାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ବିଦେଶରେ ଯାଇ କହୁଛନ୍ତି ଯେ ଦେଶରେ ରିଲିଜିୟସ ଆଧାରରେ ଗଣ୍ଡଗୋଳ ହେଉଛି, ଭାରତରେ ବୁଲି ବୁଲିକରି କହୁଛନ୍ତି ଯେ ମାଇନୋରିଟି ମାନେ ଅନସେଫ୍, ମୋତେ ଲାଗୁଛି ହିନ୍ଦୁମାନେ ହିଂସ୍ରକ, ଯେଉଁଟା ରାହୁଲ ଗାନ୍ଧୀଙ୍କର ଭାଷା। ନବୀନ ବାବୁ ଏବେ ରାହୁଲ ଗାନ୍ଧୀଙ୍କ ରାସ୍ତାରେ ଚାଲୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ରାସ୍ତାରେ ନବୀନ ବାବୁ ଚାଲୁଛନ୍ତି। ଦେଖନ୍ତୁ, ନବୀନ ବାବୁ 25 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ରାଜନୀତିରେ ଅନେକ ଅଭିଜ୍ଞ, କିନ୍ତୁ ତାଙ୍କର ଏଭଳି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ମୋତେ ଲାଗୁଛି ଯେ ନବୀନ ବାବୁ ଟିକେ ରାଜନୀତିରେ ଯେତିକି ଅଭିଜ୍ଞ ପରିପକ୍ୱ ସିଏ ହୋଇଛନ୍ତି, ସିଏ ତାଙ୍କର ଏଇ ଯେଉଁ ବକ୍ତବ୍ୟ ଲାଗୁଛି, ମୋତେ ଲାଗୁନାହିଁ ଯେ ନବୀନ ବାବୁ ଏ ଠିକ୍ ମନ୍ତବ୍ୟ ଦେଇଛନ୍ତି। ଏବଂ ନବୀନ ବାବୁ ଯେଉଁ କଥା କହିଛନ୍ତି ଯେ ନବୀନ ବାବୁ ପ୍ରଥମେ ନିଜର 24 ବର୍ଷର ଶାସନକୁ ଦେଖିବା ଦରକାର। କନ୍ଧମାଳ ଦଙ୍ଗା ଓଡ଼ିଶାରେ କାହା ସମୟରେ ହୋଇଥିଲା? 2008 ମସିହାରେ କନ୍ଧମାଳରେ ଯେଉଁ ଦଙ୍ଗା ହୋଇଥିଲା, ସେତେବେଳେ ତ ନବୀନ ବାବୁ ନିଜେ ଗୃହମନ୍ତ୍ରୀ ଥିଲେ, ନିଜେ ମୁଖ୍ୟମନ୍ତ୍ରୀ ଥିଲେ। 2017 ମସିହାରେ ଯେଉଁ ଭଦ୍ରକ ରାମନବମୀରେ ଯେଉଁ ଦଙ୍ଗା ହୋଇଥିଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେ ସମୟରେ ତ ଦିନ ଦିନ ଧରି କର୍ଫ୍ୟୁ ହୋଇଗଲା, ଇଣ୍ଟରନେଟ୍ ବନ୍ଦ ରହିଲା, ସ୍କୁଲ କଲେଜ ବନ୍ଦ ରହିଲା। ସେହି ସମୟରେ ଯିଏ ବିଜୁ ଜନତା ଦଳର ସାଂସଦ ଥିଲେ, ତତ୍କାଳୀନ ସାଂସଦ ଥିଲେ, ଏବଂ ସେ ଯେଉଁ ପ୍ରେସମିଟ୍ କରିଥିଲେ, ସେ ପ୍ରେସମିଟ୍ରେ ତ ସିଧାସଳଖ ବିଜେଡ଼ିର ବିଧାୟକ ନାଁ ଉଲ୍ଲେଖ କରିଥିଲେ, ଏ ଦଙ୍ଗାରେ ତାଙ୍କର ହାତ ଅଛି। ସେତେବେଳେ ନବୀନ ବାବୁ କାହିଁକି ଚୁପ୍ ଥିଲେ? ନିକଟରେ 2021 ମସିହାରେ ଯେଉଁ ସମ୍ବଲପୁରରେ ହନୁମାନ ଜୟନ୍ତୀ ବେଳେ ଯେଉଁ ଦଙ୍ଗା ହେଲା, ଯେଉଁ ପଥର ମାଡ଼ ହେଲା, ସେତେବେଳେ ଓଡ଼ିଶାର ଗୃହମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ନବୀନ ବାବୁ ଥିଲେ ନା ନାହିଁ? ସେହି ସମୟରେ ଯେଉଁ ପୋଲିସ ଏଫଆଇଆର ଦେଇଥିଲା, ସେ ପୋଲିସ ଏଫଆଇଆରରେ ଯେଉଁ ଭାଷା ପୋଲିସ ଲେଖିଥିଲା ଏ ପଥର ମାରିକ ଯେଉଁମାନେ ପଥର ମାରିଥିଲେ ତାଙ୍କ ବିରୁଦ୍ଧରେ, ସେତେବେଳେ ନବୀନ ବାବୁ ସେସବୁ ତାଙ୍କର ଜ୍ଞାତସାରରେ ଅଛି ନା ନାହିଁ? ଯଦି ଆପଣ NCERB ରିପୋର୍ଟ ଦେଖିବେ, 2017 ମସିହାର NCERB ରିପୋର୍ଟରେ ଓଡ଼ିଶା ଦେଶର 3 ନମ୍ବର ପୋଜିସନରେ ଥିଲା ଏଇ କମ୍ୟୁନାଲ ରାୟଟ୍ରେ। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଏହାର ଏଭଳି ଚିତ୍ର ଯେଉଁଟା କେବେ ଦେଖାଯାଇନଥିଲା, ଏଇଟା ତ ନବୀନ ବାବୁଙ୍କ ସମୟରେ ହେଇଛି। 2022 ମସିହାରେ ସମାନ କଥା, ପାଖାପାଖି 2500 ଅଧିକ ରାୟଟ୍ସ ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହୋଇଥିଲା ସେ ସମୟରେ, ସେଥିରୁ ଅନେକ ଗୁଡ଼ିଏ କମ୍ୟୁନାଲ ଆଙ୍ଗେଲ ଥିଲା। ଏବେ ନିକଟରେ ଯେଉଁ ହ୍ୱାଇଟ୍ ପେପର ଆଗତ ହୋଇଛି ରାଜ୍ୟ ସରକାରଙ୍କର ଗୃହ ବିଭାଗ ଦ୍ୱାରା, ସେ କହୁଛନ୍ତି ଯେ 2023 ମସିହାରେ 42 ଥର ହିନ୍ଦୁ ମୁସଲିମଙ୍କ ମଧ୍ୟରେ ବିଦ୍ୱେଷ ଦେଖାଯାଇଥିଲା ବେଳେ 6 ଥର ହିନୁ ଖ୍ରୀଷ୍ଟିଆନ ବିଦ୍ୱେଷ, ତା'ମାନେ 2023ରେ 48 ଥର କମ୍ୟୁନାଲ ରାଇଟ୍ସ ଭଳି ସିଚୁଏସନ୍ ହେଇଛି। 2023ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ତେଣୁ ନବୀନ ବାବୁ ପ୍ରଥମେ ନିଜ ମୁହଁକୁ ନିଜେ ଦର୍ପଣରେ ଦେଖିବା କଥା। ଏବଂ ଯେଉଁ ଜିଲ୍ଲା ବୈଠକ ନବୀନ ବାବୁ କରୁଛନ୍ତି, ମୋତେ ଲାଗୁଛି ଯେ ନବୀନ ବାବୁ ଏ ଜିଲ୍ଲା ବୈଠକ ଡାକିକିରି ଷଡ଼ଯନ୍ତ୍ର କରୁଛନ୍ତି ଯେ ଓଡ଼ିଶାରେ କେମିତି ହିଂସା ହେବ, ଓଡ଼ିଶାରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବ, ତା'ର ଷଡ଼ଯନ୍ତ୍ର ଏ ପ୍ରତିଦିନ ନବୀନ ବାବୁ ତାଙ୍କ ଦଳର ବିଭିନ୍ନ ଜିଲ୍ଲାସ୍ତରୀୟ ଯେଉଁ ବୈଠକ ହେଉଛି, ସେ ବୈଠକରେ ସେ ଷଡ଼ଯନ୍ତ୍ର କରୁଛନ୍ତି। କନ୍ଧମାଳ ଦଙ୍ଗାର ଯିଏ ମୁଖ୍ୟ କଲ୍ପ୍ରିଟ, ଯିଏ ପ୍ରାଇମ୍ କନ୍ସ୍ପିରେଟର, ସିଏ ତ ତାଙ୍କ ଦଳର ରାଜ୍ୟସଭା ସାଂସଦ। ଏବେ ମାଲକାନଗିରିରେ ଯେଉଁ ଲ୍ୟାଣ୍ଡ ଜିହାଦ ହୋଇଛି, ଯେଉଁ ଇସଲାମନଗର କରିକିରି ଯେଉଁ 100 ଏକର ଜମିକୁ ଜଣେ ମାଡ଼ି ବସିଛନ୍ତି, ସେ କେଉଁ ଦଳର ସଭ୍ୟ? ସିଏ ତ ବିଜୁ ଜନତା ଦଳର ସଭ୍ୟ। ସେଥିରେ ବିଜୁ ଜନତା ଦଳର ଯିଏ ନବରଙ୍ଗପୁର ଲୋକସଭା ପ୍ରାର୍ଥୀ, ସେଥିରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ? ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 100 ଏକର ଜାଗା ଇସଲାମନଗର ହେବା, ଏଇଟା ଆଦିବାସୀମାନଙ୍କର ସ୍ୱାର୍ଥ ସପକ୍ଷରେ ନା ସ୍ୱାର୍ଥ ବିରୋଧରେ? ସେଇଟା ନବୀନ ବାବୁ ନିଜେ ସ୍ପଷ୍ଟ କରନ୍ତୁ। ଯେଉଁ ଭଦ୍ରକ ଦଙ୍ଗା 2017 ମସିହାରେ ହୋଇଥିଲା, ଏବେ ବି ଯେଉଁ ହୋଇଛି 2024 ମସିହାରେ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ସେଥିରେ ଯେଉଁମାନେ ଅଭିଯୁକ୍ତ, ସେ ସବୁ ତ ବିଜୁ ଜନତା ଦଳର ନେତାଙ୍କ ସାଙ୍ଗରେ ତାଙ୍କର ଫଟୋ ଭାଇରାଲ୍ ହେଉଛି ସୋସିଆଲ ମିଡ଼ିଆରେ, ନବୀନ ବାବୁଙ୍କୁ ସେଇଟା ଦେଖିପାରୁନାହାନ୍ତି? ମୋତେ ଲାଗୁଛି ଯେ ନବୀନ ବାବୁ ରାହୁଲ ଗାନ୍ଧୀଙ୍କ ରାସ୍ତାରେ ଯାଉଛନ୍ତି। ରାହୁଲ ଗାନ୍ଧୀ ଯେମିତି ଦେଶରେ ଆଇନ ସାମାଜିକ ବିଦ୍ୱେଷ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ଦେଶରେ ସାମ୍ପ୍ରଦାୟିକ ପରିସ୍ଥିତି ବିଗାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ବିଦେଶରେ ଯାଇ କହୁଛନ୍ତି ଯେ ଦେଶରେ ରିଲିଜିୟସ ଆଧାରରେ ଗଣ୍ଡଗୋଳ ହେଉଛି, ଭାରତରେ ବୁଲି ବୁଲିକରି କହୁଛନ୍ତି ଯେ ମାଇନୋରିଟି ମାନେ ଅନସେଫ୍, ମୋତେ ଲାଗୁଛି ହିନ୍ଦୁମାନେ ହିଂସ୍ରକ, ଯେଉଁଟା ରାହୁଲ ଗାନ୍ଧୀଙ୍କର ଭାଷା। ନବୀନ ବାବୁ ଏବେ ରାହୁଲ ଗାନ୍ଧୀଙ୍କ ରାସ୍ତାରେ ଚାଲୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ରାସ୍ତାରେ ନବୀନ ବାବୁ ଚାଲୁଛନ୍ତି। ଏବଂ ନବୀନ ବାବୁକୁ ଆମେ ମନେ ପକାଇବା ପାଇଁ ଚାହୁଁଛୁ, ଯେଉଁ ତାଙ୍କ ସରକାର ସମୟରେ ଯେଉଁ କମ୍ୟୁନାଲ ରାଇଟ୍ସ ହୋଇଥିଲା, ତା'ର ରେସ୍ପନ୍ସିବିଲିଟି ସେ ନେବେ କି? ଯେଉଁ 2008 ମସିହାର କନ୍ଧମାଳ ଦଙ୍ଗାର ଇନକ୍ୱାରି କମିଶନ ରିପୋର୍ଟକୁ ନବୀନ ବାବୁ କାହିଁକି ଚାପିକି ରଖିଥିଲେ, ତା'ର ଉତ୍ତର ଦେବେ କି? ତେଣୁ ଅନୁରୋଧ କରୁଛୁ ଯେ ନବୀନ ବାବୁ ଜଣେ ଅଭିଜ୍ଞ ରାଜନେତା, ତାଙ୍କୁ
विरोधी दल रही भी आमर तक प्रति सम्मान अच्छी ओडिशा रे अशांति करूँ ना ये जिला बैठकटा ना ओडिशा रे अशांति करिबा सांप्रदायिक हिंसा बढ़ेबा आईन श्रृंखला परिस्थिति बिगाड़ बार षड्यंत्र जो करुछन्ते नवीन बाबू प्रतिदिन ता से बंद करूँ।